ଯେଉଁଦିନ ବୁଝିବ ସେ ମୋ ପ୍ରେମର ମୂଳ, ଚିହ୍ନିବ ସେ କିଏ କଣ୍ଟା ଆଉ କିଏ ଫୁଲ। ମୋ ପ୍ରେମର ଗଭୀରତା ଆଉ ସେ ଜାଣିବ, ନଦୀ କେବେ ସାଗରକୁ ମାପିକି ପାରିବ। ଭୁଲ ଠିକଣାରେ ଚିଠି ହଜିପାରେ, ଭୁଲ ଠିକଣାରେ ଚିଠି ହଜିପାରେ, ଲିଭେନା ସେଥିରୁ ନା ଫେରିବ ସେ ଦିନେ। ଖୋଜି ମୋ ଠିକଣା, ଖୋଜି ମୋ ଠିକଣା। ଭଲ ପାଇବାର ଇଏ କି ପାଉଣା, ଇଏ କି ପାଉଣା।